ସନ୍ତୋଷ, ଯେଉଁ ଜାଗାରେ ଆପଣ ଅଛନ୍ତି ସେଠି ଚାଷୀଙ୍କ ଦୁର୍ଦ୍ଦଶା କ'ଣ? ବିଶେଷ କରି ବାତ୍ୟା ଯିବା ପରେ ଯେହେତୁ ପ୍ରବଳ ବର୍ଷା ହେଲା ମୟୂରଭଞ୍ଜରେ, ବହୁ ଚାଷ ଜମିରେ ପାଣି ପଶିଯାଇଛି। ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନଥିବ, ପ୍ରଶାସନ ଆକଳନ କରୁଥିବ, କିନ୍ତୁ ଚାଷୀମାନେ ତ ନିଜେ ଜାଣିଥିବେ ଯେ ତାଙ୍କ ଜମିରେ ଯେଉଁ ପାଣି ଅଛି, ଚାଷ କେମିତି ନଷ୍ଟ ହୋଇଛି, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ। ସନ୍ତୋଷ ଏଇଟା କହିବା କଥା ଯେ ମାନେ କହିବାକୁ ଚାହୁଁଛି, ତ ଆଜି ବି ଯେଉଁ ଆକଳନ ଚାଲିଛି ବାତ୍ୟାର 2 ଦିନ ପରେ ଯେଉଁ ଆକଳନ ଚାଲିଛି, ତା କେବଳ ରାସ୍ତାଘାଟ ହିଁ ଆକଳନ ଚାଲିଛି ଏବଂ କୌଣସି ଘର ଭାଙ୍ଗିଛି ଆକଳନ ଚାଲିଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଅଧିକାରୀ ଚାଷ ଜମିରେ ପହଞ୍ଚି ନାହାନ୍ତି। ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଇକି ଦେଖିଥିଲୁ, ମାନେ ଯାହାକି ମାନେ ଆଖିରୁ ପାଣି ପଶି ପଡିବ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଗ କରିକିରି ଲୋନ କରି ଧାର ଉଧାର କରି କରଜ କରି ସେମାନେ ଚାଷ କରିଛନ୍ତି, କିନ୍ତୁ ଏଇ ବାତ୍ୟା ସେମାନଙ୍କ ଉପରେ ମାନେ ଅକାମୀ କରିଦେଇଛି। ତ ସେ ପ୍ରତିକ୍ରିୟା ମାନେ ବି ମୋ ପାଖରେ ଅଛନ୍ତି, ଜଣେ କୃଷକ ଅଛନ୍ତି ଯାହାକି ସେ 5 ଏକର ଜମିର ଚାଷ କରିଥିଲେ, ପରିବା ଚାଷ କରିଥିଲେ ଏବଂ ସେ ପରିବା ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି। ମୁଁ ତାଙ୍କର ପ୍ରତିକ୍ରିୟା ନେବି, ସେ ମଧ୍ୟ ମୋ ମାନେ ଉପସ୍ଥିତ ଅଛନ୍ତି। ଆପଣ ପ୍ରତିକ୍ରିୟା ଦିଅନ୍ତୁ ଯେ କେମିତି ଏଇ ଯୋଉ ବାତ୍ୟା ମାନେ ଏଇ ବାତ୍ୟା ଗଲା, ଏଇ ବାତ୍ୟାରେ ଆପଣ କଣ କଣ ଚାଷ କରିଥିଲେ, କଣ କଣ ଆପଣ କେମିତି କେତେ ଖର୍ଚ୍ଚ କରିଥିଲେ ଏବଂ କେମିତି ଆପଣ ସରକାରୀ ସାହାଯ୍ୟ ପାଇଛନ୍ତି କି ନାହିଁ? ସରକାରୀ ଅଧିକାରୀ ମାନେ ଆପଣଙ୍କ ପାଖକୁ ଆସିଛନ୍ତି ଏପର୍ଯ୍ୟନ୍ତ? ଆମ ପାଖକୁ କେହି ଆସିନାହାନ୍ତି। ବର୍ତ୍ତମାନ ଆମେ ଯେତିକି ଚାଷ କରିଥିଲୁ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, ସୁଇଟକର୍ଣ୍ଣ ସବୁ ପ୍ରକାର ଚାଷ କରିଥିଲୁ। ବାତ୍ୟାରେ ସବୁ ଜିନିଷ ନଷ୍ଟ ହେଇଗଲା, ପାଣି ମାଡ଼ିଗଲା, ବନ୍ୟା ଜଳ ପଶିଗଲା କିଛି। ଆମେ ଲୋନ କୋପରେଟିଭ ବ୍ୟାଙ୍କରୁ ଆଣିଥିଲୁ, ତାକୁ ସୁଝିବା ପାଇଁ ଆମେ ସକ୍ଷମ ହେଇପାରୁନୁ। ସବୁ ଜିନିଷ ଚାଲିଯାଇଛି, ଆମେ ସରକାର ସାହାଯ୍ୟ କୌଣସି ପ୍ରକାର କରେ, କେହି ସରକାରୀ ଅଧିକାରୀ ମଧ୍ୟ ଆମ ପାଖକୁ ଆସିନାହାନ୍ତି। ଆଗରେ ଏମିତି ବାତ୍ୟା ବହୁତ ଥର ହେଇଛି, ଆମେ ଜଣାଇଛୁ, କିନ୍ତୁ ଆମର ସଫଳ କିଛି ପାଇପାରୁନାହୁଁ। ତ ଏଇଠି ଖାଲି ଗୋଟେ କଥା କହିବି, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ କୃଷକମାନଙ୍କ ପ୍ରତି ତାଙ୍କର ସବୁବେଳେ ଦରଦ ରହିଛି, କୃଷକମାନଙ୍କୁ ସବୁବେଳେ ସିଏ ଆଗକୁ ଆଣିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏ ବାତ୍ୟା ଆଜି ନୂଆ ନୁହେଁ, ଯେଉଁ ସ୍ପଟକୁ ଆମେ ଆଜି ଯେଉଁ ଚାଷ ଜମିକୁ ଆମେ ଆଜି ଯାଇଥିଲୁ, ସେଠି ବାରମ୍ବାର ମାନେ ନଦୀର ବଢି ପାଣି ଆସେ, ଯାହାକି ଟାଙ୍ଗଣା ନଦୀ ପଟେ ସେମାନେ ଚାଷ କରିଛନ୍ତି। ତ କିନ୍ତୁ କୌଣସି ଅଧିକାରୀ ସେତିକି ଯାଆନ୍ତି ନାହିଁ, କୌଣସି ଅଧିକାରୀ ପାଖରେ ସେମାନେ ଯେତେବେଳେ କୃଷକ ଭାଇଟେ ଯାଇଥିଲେ। ଯେତେବେଳେ ବାତ୍ୟା ଛାଡ଼ିଛି, ସେତେବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି, ଆମେ ଆଲୋଚନା କରୁଛୁ। ବାଲେଶ୍ୱରରୁ ଆମକୁ ସୂଚନା ଦେଉଥିଲେ ପ୍ରକାଶ, ଆପଣ ମଧ୍ୟ କହୁଛନ୍ତି ଯେଉଁ ଚାଷୀ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକଳନ କରାଯାଇନି, 5 ଏକର ପରିବା ଚାଷ କରିଥିଲେ ଯେଉଁ ଭାଇ ଆପଣଙ୍କ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଗୋଟିଏ ଉଦାହରଣ। କେବଳ ମୟୂରଭଞ୍ଜ ନୁହେଁ, ତମାମ ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, ସବୁଠି ଦୁର୍ଦ୍ଦଶା ବଢ଼ୁଛି ବିପନ୍ନଙ୍କର, ଚାଷୀଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି।